ନମସ୍କାର ଦର୍ଶକ ବନ୍ଧୁ, ଆମ ପୁରାଣ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି କେରଳର ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରକୁ ଏକ କୁମ୍ଭୀର ଜଗିଥାଏ, ଯିଏକି ସମ୍ପୂର୍ଣ୍ଣ ଶାକାହାରୀ ଏବଂ କେବଳ ମନ୍ଦିରର ପ୍ରସାଦ ଖାଇ ବଞ୍ଚିଥାଏ। ଆଉ ଏହା ଏପରି ଏକ ସ୍ଥାନ, ଯେଉଁଠାରେ ପୌରାଣିକ କଥା, ପ୍ରାଚୀନ ଇଞ୍ଜିନିୟରିଂ ଏବଂ ଏମିତି ଏକ ରହସ୍ୟ ପରସ୍ପର ସହିତ ଯୋଡ଼ି ହୋଇଯାଏ, ଯାହା ଆଜି ବି ବିଜ୍ଞାନକୁ ଆଶ୍ଚର୍ଯ୍ୟ କରୁଛି। କାହାଣୀ ଆରମ୍ଭ ହୁଏ ଏକ ପୌରାଣିକ କିମ୍ବଦନ୍ତୀରୁ। କୁହାଯାଏ ଯେ ଭଗବାନ ବିଷ୍ଣୁ ଏକ ଛୋଟ ପିଲା ରୂପରେ ଋଷି ବିଲ୍ୱମଙ୍ଗଳମଙ୍କ ପାଖକୁ ଆସିଥିଲେ। ଯେତେବେଳେ ଋଷି ରାଗରେ ତାଙ୍କୁ ଗାଳି ଦେଲେ, ସେହି ପିଲାଟି ହ୍ରଦର ଡାହାଣ ପାର୍ଶ୍ୱରେ ଥିବା ଏକ ଗୁମ୍ଫା ଭିତରେ ଅଦୃଶ୍ୟ ହୋଇଯାଇଥିଲା। ପୌରାଣିକ କଥା ଅନୁଯାୟୀ, ଏହି ଭୂତଳ ଗୁମ୍ଫା ସିଧାସଳଖ 500 କିଲୋମିଟର ଦୂର ତିରୁବନନ୍ତପୁରମ ପର୍ଯ୍ୟନ୍ତ ଲମ୍ବିଛି। ଯଦି ଆମେ ଇତିହାସ ବିଷୟରେ କହିବା, ତେବେ ଏଠାରେ ନବମ ଶତାବ୍ଦୀରୁ ପୂଜାର୍ଚ୍ଚନା ଚାଲି ଆସୁଛି। କିନ୍ତୁ ଏହାର ସ୍ଥାୟୀ ମନ୍ଦିରକୁ 14ଶହ ଶତାବ୍ଦୀରେ କୁମ୍ବଲା ରାଜାମାନେ ନିର୍ମାଣ କରିଥିଲେ, ଯେଉଁମାନେ ପ୍ରସିଦ୍ଧ କଦମ୍ବ ରାଜବଂଶର ଥିଲେ। ସେମାନେ ଏହି ମନ୍ଦିର ନିର୍ମାଣ ପାଇଁ ଏକ ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ ସ୍ଥାନ ବାଛିଥିଲେ: ଲାଟେରାଇଟ୍ ପଥରର ଏକ ଶୁଖିଲା ପାହାଡ଼ିଆ ଅଞ୍ଚଳ, ଯେଉଁଠାରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଭୂପୃଷ୍ଠରେ କୌଣସି ନଦୀ କିମ୍ବା ପାଣି ନଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାଣି ମଝିରେ ଏହି ମନ୍ଦିର କିପରି ତିଆରି ହେଲା ଆଉ ଏହି 2 ଏକରର ହ୍ରଦ ଆସିଲା କେଉଁଠୁ? ପ୍ରାଚୀନ ନିର୍ମାତାମାନଙ୍କୁ ସଠିକ୍ ଭାବରେ ଜଣାଥିଲା ଯେ ଏହି ଶୁଖିଲା ଜମି ତଳେ ଏକ ବିଶାଳ ଭୂତଳ ଜଳଭଣ୍ଡାର ଲୁଚି ରହିଛି। ତେଣୁ ସେମାନେ ଏହି କଠିନ ପଥରକୁ ଠିକ୍ 302 ଗୁଣନ 302 ଫୁଟର ଏକ ବର୍ଗାକାର ଆକୃତିରେ କାଟିବା ଏବଂ ଖୋଳିବା ଆରମ୍ଭ କଲେ। ସେମାନେ ଯେତିକି ତଳକୁ ଗଲେ, ଭୂତଳ ପ୍ରାକୃତିକ ଝରଣାଗୁଡ଼ିକ ବାହାରିବାକୁ ଲାଗିଲା। ଏହି ପ୍ରକ୍ରିୟାକୁ ଭୂବିଜ୍ଞାନୀମାନେ ସଏଲ୍ ପାଇପିଂ ବୋଲି କହନ୍ତି। ବିନା କୌଣସି ମଟର, ପାଇପ୍ କିମ୍ବା ପମ୍ପରେ ମାଟି ତଳୁ ମଧୁର ଝରଣା ଜଳ ଉପରକୁ ଆସିବାକୁ ଲାଗିଲା ଏବଂ ଏହି 2 ଏକରର ଗାତ ଆପେ ଆପେ ବିଶୁଦ୍ଧ ଜଳରେ ଭରିଗଲା। ଏବେ ପାଣି ତ ଆସିଗଲା, କିନ୍ତୁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ହ୍ରଦ ମଝିରେ ଏକ ବିଶାଳ ଓ ଓଜନିଆ ମନ୍ଦିର ଛିଡ଼ା କରିବା। ମୂଳଦୁଆ ଦୁର୍ବଳ ହୋଇଥିଲେ ପୁରା ମନ୍ଦିରଟି ଦଲଦଲରେ ପୋତି ହୋଇଯାଇଥାନ୍ତା। ମୂଳଦୁଆ ପାଇଁ ନିର୍ମାତାମାନେ ହ୍ରଦର ତଳ ଭାଗରେ ଗଭୀର, ଚଉଡ଼ା ଏବଂ ଓଜନିଆ ଇଣ୍ଟରଲକିଂ ଲାଟେରାଇଟ୍ ବ୍ଲକ୍ ବିଛାଇଥିଲେ, ଯାହା ସମ୍ପୂର୍ଣ୍ଣ ମନ୍ଦିରର ଓଜନକୁ ସମାନ ଭାବରେ ବାଣ୍ଟି ଦେଇଥାଏ। ମନ୍ଦିରର ସ୍ଥାପତ୍ୟ ସମ୍ପୂର୍ଣ୍ଣ ରୂପରେ କେରଳର ବାସ୍ତୁ ବିଦ୍ୟା ଶୈଳୀରେ ଡିଜାଇନ୍ କରାଯାଇଥିଲା। ସ୍ଥପତିମାନଙ୍କୁ ଜଣାଥିଲା ଯେ ଲାଟେରାଇଟ୍ ପଥର ଅଧିକ ଭାର ସହିପାରିବ ନାହିଁ। ତେଣୁ ଯେଉଁଠାରେ ଲୋକଙ୍କ ଭିଡ଼ ଏବଂ ଛାତର ଓଜନ ଅଧିକ ଥିଲା, ସେଠାରେ ସେମାନେ କଠିନ ଗ୍ରାନାଇଟ୍ର ଓଜନଦାର ସ୍ତମ୍ଭ ଏବଂ ବେସ୍ ସ୍ଲାବ୍ ଲଗାଇଥିଲେ ଏବଂ ବାକି ସାଧାରଣ କାନ୍ଥ ପାଇଁ ସ୍ଥାନୀୟ ଭାବେ କଟାଯାଇଥିବା ଲାଟେରାଇଟ୍ ବ୍ଲକ୍ ବ୍ୟବହାର କରିଥିଲେ। କେରଳରେ ବର୍ଷ ସାରା ପ୍ରବଳ ବର୍ଷା ହୋଇଥାଏ। ମନ୍ଦିରକୁ ଆର୍ଦ୍ରତା ଏବଂ ବର୍ଷାରୁ ରକ୍ଷା କରିବା ପାଇଁ ଇଞ୍ଜିନିୟରମାନେ ଛାତର ଫ୍ରେମିଂରେ ଏପରି କାଠ ବ୍ୟବହାର କରିଥିଲେ, ଯାହା ପାଣିରେ ଶୀଘ୍ର ପଚିଯାଏ ନାହିଁ, ଅର୍ଥାତ୍ ଉଚ୍ଚ ମାନର ଶାଗୁଆନ ଏବଂ ଶିଶୁ କାଠ। କିନ୍ତୁ କେବଳ କାଠ ଯଥେଷ୍ଟ ନଥିଲା। ଏହି ଢାଲୁ ଛାତକୁ ସେମାନେ ମୋଟା ଇଣ୍ଟରଲକିଂ ତମ୍ବା ଚାଦରରେ ସମ୍ପୂର୍ଣ୍ଣ ରୂପେ ଆବୃତ କରିଦେଇଥିଲେ। ତମ୍ବା 100% ୱାଟରପ୍ରୁଫ୍ ହୋଇଥାଏ ଏବଂ ସମୟ ସହିତ ଏହା ଉପରେ ଏକ ପ୍ରାକୃତିକ ଆସ୍ତରଣ ତିଆରି ହୋଇଯାଇଥାଏ, ଯାହା ମନ୍ଦିରକୁ ଶହ ଶହ ବର୍ଷ ଧରି କଳଙ୍କି ମୁକ୍ତ ବା ରଷ୍ଟ ପ୍ରୁଫ୍ ରଖିଥାଏ। ଏହି ମନ୍ଦିରର ବିଗ୍ରହ କୌଣସି ସାଧାରଣ ପଥର କିମ୍ବା ଧାତୁରେ ତିଆରି ହୋଇନଥିଲା। ଏହା କଡରୁ ଶର୍କରା ଯୋଗମ ଜ୍ଞାନ କୌଶଳରେ ନିର୍ମିତ ହୋଇଥିଲା, ଯାହା ହେଉଛି 108 ପ୍ରକାରର ଔଷଧୀୟ ଜଡ଼ିବୁଟି ଗଛର ସୂତା ଏବଂ ମାଟିର ଏକ ପ୍ରାଚୀନ ମିଶ୍ରଣ, ଯାହାକୁ ଶୁଖାଇ ରୂପ ଦିଆଯାଇଥିଲା। ପରେ 1972 ମସିହାରେ ଏହାକୁ ପଞ୍ଚଲୋହା, ଅର୍ଥାତ୍ ପାଞ୍ଚଟି ଧାତୁର ମିଶ୍ରଣରେ ବଦଳା ଯାଇଥିଲା। ବିନା କୌଣସି ଭାରୀ ମେସିନରେ କଠିନ ପଥର କାଟି ହ୍ରଦ ତିଆରି କରିବା ଏବଂ ପାଣି ମଝିରେ ଏପରି ଏକ ୱାଟରପ୍ରୁଫ୍ ବିଲ୍ଡିଂ ଛିଡ଼ା କରିବା, ଯାହା 700 ବର୍ଷ ପରେ ଆଜି ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଛିଡ଼ା ହୋଇଛି, ଏହା ପ୍ରମାଣ କରେ ଯେ ଆମର ପ୍ରାଚୀନ ଭାରତୀୟ ଇଞ୍ଜିନିୟରମାନେ ଏକ ଭିନ୍ନ ସ୍ତରରେ କାମ କରୁଥିଲେ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ କ'ଣ ଆପଣ କେବେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି କି? ଏମିତି ଆହୁରି ରହସ୍ୟ ପୁରାଣ କଥା ଜାଣିବା ପାଇଁ ଆମ ପୁରାଣ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।